ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିଷୟରେ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ଜନ୍ମ 1972 ମସିହା ଜାନୁଆରୀ 6 ତାରିଖରେ ହୋଇଥିଲା। ସେ ଓଡ଼ିଶା କେନ୍ଦୁଝର ଜିଲ୍ଲାର ରାଇକଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତାଙ୍କ ନାମ ଥିଲା ବାଲେଶ୍ୱରୀ ମାଝୀ ଏବଂ ପିତାଙ୍କ ନାମ ଥିଲା ଗୁଣରାମ ମାଝୀ, ଯିଏକି ଜଣେ ସୁରକ୍ଷାକର୍ମୀର କାର୍ଯ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ମୋହନ ମାଝୀ 1987 ମସିହାରେ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ କେନ୍ଦୁଝରର ଆନନ୍ଦପୁର ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ସେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରେ ଉଚ୍ଚଶିକ୍ଷା ଲାଭ କରି ସେଠାରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ ପରେ ପରେ ଢେଙ୍କାନାଳ ଆଇନ କଲେଜରୁ ବ୍ୟାଚଲର ଅଫ୍ ଲ ଅର୍ଥାତ୍ ଏଲ୍ଏଲ୍ବି ପାସ୍ କରିଥିଲେ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକାଧାରରେ ଜଣେ ଓକିଲ, ରାଜନୈତିଜ୍ଞ ଏବଂ ଶିକ୍ଷକ, କାରଣ ସେ ରାଜନୀତିରୁ ଆସିବା ପୂର୍ବରୁ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକତାର କାର୍ଯ୍ୟ କରୁଥିଲେ। ଏବଂ ପରେ ମୋହନ ମାଝୀଙ୍କର ବିବାହ ପ୍ରିୟଙ୍କା ମାରାଣ୍ଡିଙ୍କ ସହ ହୋଇଥିଲା, ଯିଏକି ଜଣେ ଆୟୁର୍ବେଦିକ ଡକ୍ଟର ମଧ୍ୟ, ଏବଂ ଏହି ଦମ୍ପତିଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଆମର ମୁଖ୍ୟମନ୍ତ୍ରୀ ନିଜର ରାଜନୈତିକ କ୍ୟାରିୟର ସରପଞ୍ଚରୁ ଆରମ୍ଭ କରିଥିଲେ। ସେ 1997ରୁ 2000 ମସିହା ପର୍ଯ୍ୟନ୍ତ ସରପଞ୍ଚ ଭାବରେ ଲୋକମାନଙ୍କ ସେବା କରି ପ୍ରଥମ ଥର ପାଇଁ 2000 ମସିହାରେ କେନ୍ଦୁଝରରୁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର କାର୍ଯ୍ୟ ଦ୍ୱାରା ସେ ପୁନର୍ବାର ଅର୍ଥାତ୍ 2004 ମସିହାରେ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଯଦିଓ ସେ 2009 ଏବଂ 2014 ବିଧାନସଭାରେ ହାରିଥିଲେ, ତଥାପି ତାଙ୍କର କାର୍ଯ୍ୟ ଏବଂ ନେତୃତ୍ୱ ଯୋଗୁଁ ସେ ପୁନର୍ବାର 2019ରେ ହୋଇଥିଲେ ନିର୍ବାଚିତ। ବିଜେପିର ଜଣେ ବରିଷ୍ଠ ନେତା ଭାବରେ ସେ 2019ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ସଭାରେ ବିଜେପି ଦଳର ମୁଖ୍ୟ ଚାବୁକ ଭାବରେ କାର୍ଯ୍ୟ କରିଥିଲେ। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଚରଣ ମାଝୀ ପୁନର୍ବାର କେନ୍ଦୁଝରରୁ ନିର୍ବାଚିତ ହୋଇ ମୋଟ ଚାରିଥର ଅର୍ଥାତ୍ 2000, 2004, 2019 ଏବଂ 2024ରେ ଜିତି ବିଜେପିର ଜଣେ ଶ୍ରେଷ୍ଠ ନେତା ଭାବରେ ପରିଚିତ ହୋଇଥିଲେ। ଦର୍ଶକ ବନ୍ଧୁ, 2024 ଏପରି ଏକ ବର୍ଷ ଯାହା ଓଡ଼ିଶା ନିର୍ବାଚନକୁ ପୂରାପୂରି ଧୋଲାଇ ଦେଇଛି। ପରିବର୍ତ୍ତନର ସୁଅ ଏତେ ମାତ୍ରାରେ ବହିଥିଲା, ଯାହାଦ୍ୱାରା 25 ବର୍ଷର ବିଜେଡ଼ି ଶାସନ ଉପରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ବିଜେପିର ଜଣେ ପ୍ରମୁଖ ନେତା ହୋଇଥିବାରୁ ତାଙ୍କୁ 11 ଜୁନ୍ 2024ରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଥିଲା ଏବଂ ତା ପରଦିନ ଅର୍ଥାତ୍ 12 ଜୁନ୍ 2024ରେ ଭୁବନେଶ୍ୱରର ଜନତା ମଇଦାନରେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେ ପ୍ରଥମେ ଶିକ୍ଷକ, ପରେ ସରପଞ୍ଚ ଏବଂ ବିଧାୟକ ଏବଂ ପରେ ପରେ ବିରୋଧୀ ଦଳର ମୁଖ୍ୟ ନେତା ଓ ଶେଷରେ 52 ବର୍ଷ ବୟସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହୋଇଛନ୍ତି।